ଯେହେତୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଇ ସମସ୍ୟାଟା ଲାଗି ରହିଛି, ଆଜି ବି ଆମେ ସେମାନେ ପାଣି ଅସୁବିଧାରେ ଅଛନ୍ତି। ଆମେ ଚାହୁଁଛୁ ସାଳିଆଗୁଛା ଗ୍ରାମବାସୀ ବୃନ୍ଦ, ପ୍ରଥମତଃ ଆମକୁ ପାଣି ସମସ୍ୟାରୁ ମୁକ୍ତ କରାଯାଉ। ଏଠି ଗୋଟେ ସ୍ପେଶାଲି ଟାଙ୍କି କରାଯାଉ, ଯାହାଫଳରେ କି ସେଇଟା କନେକ୍ସନ୍ ପ୍ରତି ଘର ଘରକୁ ଦିଆଯାଉ। ଏଇଟା ପୁରା ପ୍ରାରମ୍ଭରୁ ଅଛି ପାଣି ସମସ୍ୟା। ଆଜ୍ଞା, ହଁ ଦିଆହେଇଛି। RWSSକୁ ଆମେ ମେସେଜ୍ କରିଥିଲୁ, କହିଥିଲୁ। ସ୍କୁଲରେ ବି ଶିକ୍ଷକଙ୍କର ବହୁତ ଅସୁବିଧା, ମାନେ ଅଭାବ ରହୁଛି। ଏଠି 5ଟା ଶ୍ରେଣୀରେ 3ଟି ଟିଚର, 2ଟା ନାଇଁ ନାଇଁ 2ଟା ଟିଚର ଅଛନ୍ତି, ଆଉ 3ଟା ଶ୍ରେଣୀ ପୁରା ଭ୍ୟାକେନ୍ସି ପଡ଼ୁଛି, ଯାହାଫଳରେ କି ସେଇ କ୍ଲାସ୍ର ପିଲାମାନେ ଏଇ ପିରିୟଡ଼ ଚାଲିଥିଲା ବେଳେ ସେମାନେ ଆବସେଣ୍ଟ ରହୁଛନ୍ତି, ହୋ ହାଲା କରୁଛନ୍ତି। ଶିକ୍ଷକ ବହୁତ ମାତ୍ରାରେ ଅଭାବ ଅଛନ୍ତି, ଅଭାବ ମାତ୍ରାରେ ନେଇକି ଆମେ ପିଲାମାନଙ୍କୁ ବାହାରେ ଛାଡ଼ିବାକୁ ପ୍ରସ୍ତୁତ ହେଉଛୁ, ଆଉ ବାହାରେ ମଧ୍ୟ ଛାଡ଼ୁଛୁ। ହଁ, କମ୍ପ୍ଲେନ୍ କରାହେଇଛି, ସେ କହୁଛନ୍ତି ଯେ ଆଉ ଯେହେତୁ ଏଠି ପିଲାଙ୍କର ଟିକେ କମି ରହୁଛି, ସେଥିପାଇଁ ଆମେ ଶିକ୍ଷକ ଯୋଗାଇ ପାରୁନୁ ବୋଲିକି ଏଇ ବି ମେସେଜ୍ ଆସୁଛି। ଆମେ ସରକାରଙ୍କ ପାଖରେ ନିବେଦନ ଏହା କରିବୁ, ଆମ ପିଲାମାନେ ଯେମିତି ସୁରକ୍ଷିତ ଭାବରେ ଯେହେତୁ ପାଠଟା ପଢ଼ିପାରିବେ ଆଉ ଭଲ ମଣିଷ ହୋଇପାରିବେ, ଆଜିର ନାଗରିକ କାଲି ଦେଶର ଭବିଷ୍ୟତ ମଧ୍ୟ ହୋଇପାରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ନେଇକି ବହୁତ ଆଶା ଆଉ ଭରସା ମଧ୍ୟ ରଖାଯାଉଛି। ଏଠି ଟିଚର୍ ଯୋଗାଇ ଦେଲେ ପିଲାମାନେ ଉପକୃତ ହୋଇପାରିବେ।